ଭଲ କରିନା ବୁହାରେ ନାଉରି ଝିଅକୁ ମାରୁଛି ଡର। ଗଡ଼େ ଗଡ଼ ଲୋକ ଚାହିଁ ବସିଥିବେ ଝିଅ ଯିବ ଶାଶୁ ଘର। ଭଲ କରିନା କହୁଛି ନାଉରି ତଳେ କରିଛି ଠିଆ। ମାମୁଁ ଭଣଜାର କୋଣରୁ ଆସିଲ କହି ସୁଲୁ ସୁଲୁ ବାଳା। ଦିନ ଦଶ ଘଡ଼ି ହେଲାଣି ଟିଆସି ଖରା ମାରେ ଚାହିଁ ଚାହିଁ। 5 କୋଶ ବାଟ ଯିବାକୁ ଅଛି ଲୋ ବେଳ ତ ପାଇବ ନାହିଁ। ନାଉରି ବାପୁଡ଼ା କାତ ମାରୁଅଛି ଉଦାସେ ଗାଉଛି ଗୀତ। ନାଉରି ଯାଏ ପବନେ ପ୍ରାୟ ଲୋ ଜଣା ନ ପଡ଼ଇ ବାଟ। ଭଉଣୀକି ସାଥୀ ସଙ୍ଗାତକୁ ଝିଅ ଯେ ଆସିଛି ଛାଡ଼ି। ଗାଁରେ ବସି ସେ ତାଙ୍କରି କଥା ଲୋ ହୁଏ ନିରନ୍ତରେ ଭାଳି। ମା ଭଉଣୀଏ ସାଥୀ ସଙ୍ଗାତେ ସେ ରହିଲେ ଦୂରସ୍ତେ କାହିଁ। ପରତେ ନହୁଛି ଆଉ କି ଦିନ ଲୋ ଫେରି ସେ ଦେଖିବ ଯାଇ। ଚାଲୁଅଛି ପବନ ସମାନେ ମୁହୂର୍ତ୍ତେ ନ ହୁଏ ଥୟ। ଚିହ୍ନ ଯେତେ ତାର ବଣ ପାହାଡ଼ ଅନାଇ ଦେଖନ୍ତା ଝିଅ। କଣ୍ଠଶିଳା ଶିଖେ ଚାହିଁ ସେ କାନ୍ତା ଦିଅରେ ପେଲାଣି ମୋତେ। ଭେଟ ଆଉ ଦିନେ ନହିବ ଜୀବନେ ଯାଉଛି ଘର ବନସ୍ତେ। ସାଲିଆ ନଇତା ନିତିଦିନ ସାଥୀ ସୁଖେ ସେ ବୁଲଇ ଫୁଲ। ବେଳେ ଶୁଏ ତାର ସ୍ନାହାନ ସାରିଲ ହସିଲେ ଉଠଇ ଫେରେ। କାଳି ଅନ୍ଧାରରୁ ସେ ଚାଲିଲା ଦେଖି ନାହିଁଛି ତାକୁ। ଭାରି ଖ୍ୟାତ ନଈ ନାଟି ତାର ଲୋ ତିନି କୋଡ଼ି କୋଶେ ଡାକୁ। ମା ଭଗବତୀ ପୀଠ କୂଳେ ତାର ଜଗତ ତାରିଣୀ ଡାକି କହିଥାନ୍ତା ନହିଲା ଆଉଲ ସାହାବତୀ ବୁଟି ମା।
ନାସି ହେଲା ଦଣ୍ଡକେ ପ୍ରବେଶ ଚଲେଇ ହୁଆ ପାହାଡ଼େ କଣ୍ଟଶିଳା ନଦୀ ସେ ଲୁଚିଲ ରହିଲା ଶାଳିଆ ଦୂରେ ଚାହୁଁ ଚାହୁଁ ଆସି ଛୁଇଁଲା ନା ଯେ ଗଣ୍ଡ ତଳ କଳା ପାଣି ଝରେ ଝିଅ ଦୁଇ ଆଖିରୁ ଲୁହଲ ପିନ୍ଧି ପିନ୍ଧା ଚିଟା କାନି ପାରିକୁଦ ବୋଲି ପ୍ରାଇଜ ପୁଣି ସେ ଚିଲିକା ମଝିରେ କାହିଁ କେମନ୍ତେ ମୂର୍ଚ୍ଛିଲ ଝିଅକୁ ବାପା ହେ କେତେ ଦୂରେ ଦେବା ପାଣି ଘର ବୋଲି ଯାର ହରାଇଲ ହାତ ତାର ଦେଖିଲା ସିରି ରୂପ ବିଦ୍ୟା ବିଭବ ବାପା ହେ ତିନ୍ତିକି ହୋଳି ମୋହି ମଣ୍ଡଳରେ ନଥିବେ କେହି ଓହଳି ନିରେଖି ଜନ ଏ ମହାସମୁଦ୍ରେ ମଝିରେ ବାପା ହେ କେମତେ ବଞ୍ଚିବି ଦିନ ଏଡ଼େଇ ମାନି କରିବା ତୁ ଯେବେ ମନରେ ଥିଲା ଏନ୍ତୁଡ଼ି ଶାଳରେ କେଉଁ ପାଇଁ ବାପା ହେ ତଣ୍ଟି ଚିପି ନ ମାରିଲ ଝିଅକୁ ନିଶ୍ଚିନ୍ତେ ଦେଇଛ ପଠାଇ ବନସ୍ତକୁ ଜାଣୁ ଜାଣୁ କପାଳ ଆଦରି ଯାଉଛି ବଉଲ ପାଶୋରି ନ ଦେଇ ମନୁ ନା ଉଡ଼ିଯାଏ ପବନ ସମାନେ ନାହିଁ କ୍ଷଣେ ହୁଏ ଭୟ ଝିଅ ବସି ଅଛି ତୁନି ହୋଇଲେ ନେତୁ ବହିଯାଏ ଲୁହ ନା ଚାଲୁଅଛି ପବନ ସମାନେ ନ ମାନେ ପାଣି ପଥର ତୁନି ହୋଇଯାଇ ନ କାନ୍ଦଇ ଆଉଲ ଏଇଠି ଶିଲାଣି ଗଡ଼ ଭଲ କରି ନା ବୁହାରେ ନାଉରି ଝିଅକୁ ମାଡ଼ୁଛି ଡର ଏତେ କାଳେ ଯାଇ ନାରେ ବସିଛି ଯିବା ବୋଲି ଶାଶୁ ଘର ଭାସି ଆସି ଦଣ୍ଡକେ ଭିତରେ ମଝି ଗଣ୍ଡେ ହେଲା ଯାଇ ସ୍ଥିର ହୋଇ ହେଲା ନାଉରି ଠିଆଲ କାତ ଆଉ ପାଉ ନାହିଁ ଭାଲେରି ଶିଖରୁ ଚଲା ମେଘ ଖଣ୍ଡେ ଉଠେଇ ଆସିଲା କାହୁଁ ଲୁଚିଗଲେ ତହିଁ
ସୂର୍ଯ୍ୟ ଦେବତାଲୋ ଖରା ନ ପଡ଼ଇ ଆଉ ନା ପଡ଼ିଅଛି ମଝି ଗଣ୍ଡେ ଆସି ପୋଡ଼ିଯିବ ହାତୀ ଛତି ଟଳମଳ ହୋଇ ତଳୁଛି ନାଲ ନାଉରୀର ବଡ଼ ଭୀତି ଭଲ କରି ନା ଉହାରେ ନାଉରୀ ନା ହେଲା ଟଳ ମଳ ବରଷା ବତାସି କରଜି ଆସିଲା ନାନୁ ମେଘ ଚାଲି ଗଲା ମେଘର ବାଟରେ ବତାସି ହୋଇଲା ଏକା ପବନକେ ପାହାଡ଼େ ଯାଇଲ ପିଟି ହୋଇଗଲା ଚୁରି ମେଘ ଚାଲିଗଲା ଏ ଘର ବତାସି ହୋଇଲା ନିର୍ମଳ ହୋଇଲ ପାଣି ମୁହେ କଳ କଳ ବାପା ପଚାରନ୍ତି ଖୋଜନା ଉରିରେ ଝିଅ ମୋର ଗଲା କାହିଁ ବୁଝି ଆଖି ଠିଆ ନାଉରୀ ନିଜେଲୋ ସୁନ୍ଦତା ଫିଟଇ ନାହିଁ ପାହାଡ଼େ ଚଢ଼େଇ ଉଡ଼ୁଅଛି ରାବି ମନେ କି ଅଛି ତ ଧୋକା ପାଣି ତଳେ ଛାଇ ବୁଲି ଯାଉଛି ଲୋ ଯାଇଟି ନାହିଁଛି ଏକା ବାପା ଫେରି ଆସି ବୋଉଙ୍କ ଆଗରେ କଥା ନ ପାରନ୍ତି କହି ଆର ଦିନ ପୁଣି ନାଉରୀ ଗଲାଲୋ ନା ସେହି ବାଟେ ବାଇ ବାଲୁଗା କୂଳରୁ ନା ଗଲା ବେଳେ ପାରିକୁଦ ଗଡ଼ ଠାକୁ ପାହାଡ଼ ସମୀପେ ମଣିଷ ତୁଣ୍ଡଲ ନ ଶୁଣାଯାଏ କାହାକୁ ବରଷା ବତାସି ଚିଲିକାରେ ଆଉ ହୁଏ ନାହିଁ ସେତେ ଭଳି ଆପଦେ ବିପଦେ ଜଣା ପଡ଼ଇଲ ସାହା କିଏ ଥିଲା ପରି ନାଉରୀ କେଉଟ ପାହାଡ଼ ବାଟେ ତା ନା ନେଇଗଲା ବେଳେ ଆମେ ଆପଣାର ଶୁଭ ନାସିଲ ଜୁହାର କରଇ ଥରେ ପଡ଼ିଲେ ପାହାଡ଼େ ଶିଖେ କାଳେ ଭକ୍ତେ ସୁନ୍ଦର ମନ୍ଦିରଟିଏ ସେ ଦେଉଳେ ଲୁଣି ସେ ସମୁଦ୍ରେ ସତେ ତ ରହିବ ଦେବତା କିଏ ସୂର୍ଯ୍ୟ ବୁଡ଼ି ଗଲେ ନିଶବ୍ଦ ଯେବେ ହୁଏ ସବୁ ସଞ୍ଜ ବେଳେ ଏକା ହୋଇଯାଇ
ଲୋକେ କହନ୍ତି ଲୋ ବୁଲୁଥାଏ ଯେ ପାହାଡ଼େ ସେ ଯୋଗେ ନହୁଛି କାଳିଜାଇ ଗଣ୍ଡେ ଭିଡ଼େ ଆଉ ଝଡ଼ ପାଣି ବୁଡ଼ିବାର ଶୁଣା ନ ଯାଏ ଲୋ ଯହିଁ ଯେତେ ବୁଡ଼ୁ କାଳିଜାଇ ବଡ଼ ପ୍ରତ୍ୟକ୍ଷ ଦେବତା କୋଟି କୋଟି ଦଣ୍ଡବତ ପାହାଡ଼ର ନାଁ ରାଇ ଯେ ଖ୍ୟାତ ଲୋ କାଳିଜାଇ ପର